ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକି ମହାଦେବ ନିଜ କୋଳରେ କର୍ଣ୍ଣକୁ ଉଠାଇଲେ? ଯୁଦ୍ଧ ସମୟରେ ଯେତେବେଳେ କର୍ଣ୍ଣ ନିଜର ରଥ ଚକ୍ରକୁ ଉଠାଇଲେ, ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, କର୍ଣ୍ଣ ନିଜର ବିଜୟଧନୁ ଉଠାଇବା ଆଗରୁ ତାକୁ ବଧ କରିଦିଅ, ନଚେତ୍ ତୁମେ କର୍ଣ୍ଣକୁ ହରାଇ ପାରିବ ନାହିଁ। ତେଣୁ ଅର୍ଜୁନ ତୀର ମାରି କର୍ଣ୍ଣକୁ ଆହତ କରାଇଲେ। ଏହି ସମାଚାର ଶୁଣି ଗୁରୁ ପରଶୁରାମ ସଙ୍ଗେ ସଙ୍ଗେ ସେଠାରେ ଯାଇକି ପହଞ୍ଚିଗଲେ ଆଉ କହିଲେ, ହେ ମହାବୀର କର୍ଣ୍ଣ, ମୁଁ ଜାଣେ ତୁମେ ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର ଅଟ। ମୋତେ କ୍ଷମା କର, କାରଣ ଏହି ଦିନ ପାଇଁ ମୁଁ ତୁମକୁ ଅଭିଶାପ ଦେଇଥିଲି। ଜାଣିଥିଲି ମହାଭାରତ ଯୁଦ୍ଧ ତୁମେ ନିଶ୍ଚିତ ଜିତିପାରିବ, କିନ୍ତୁ ଯେଉଁ ପକ୍ଷରେ ସ୍ୱୟଂ ନାରାୟଣ ଅଛନ୍ତି, ତୁମେ ଜିତିକି ବି ହାରି ଯାଇଥାନ୍ତ। ଆଉ ମୁଁ ଯେଉଁ ବିଜୟ ଧନୁ ତୁମକୁ ଦେଇଥିଲି, ତାକୁ ମହାଦେବଙ୍କୁ ଫେରାଇବାର ସମୟ ଆସିଯାଇଛି। ଏହା ଶୁଣି କର୍ଣ୍ଣ ମହାଦେବଙ୍କୁ ଆହ୍ୱାନ କଲେ। କର୍ଣ୍ଣଙ୍କ ଆହ୍ୱାନ ଶୁଣି ତ୍ରିକାଳଦର୍ଶୀ ମହାଦେବ ନିଜକୁ ରୋକିପାରିଲେ ନାହିଁ। ମହାଦେବ ଆସି କର୍ଣ୍ଣକୁ ନିଜ କୋଳରେ ଧରି କହିଲେ, ହେ ମହାବୀର କର୍ଣ୍ଣ, ଏବେ ତୁମେ ଏହି ଶରୀରକୁ ତ୍ୟାଗ କରିଦିଅ। ଆଉ ଯେବେ ଯେବେ ଶ୍ରେଷ୍ଠ ଯୋଦ୍ଧାଙ୍କ ଚର୍ଚ୍ଚା ହେବ, ତୁମ ନାମ ପ୍ରଥମେ ଆସିବ।